ସମସ୍ତଙ୍କୁ ଧନ୍ୟବାଦ। ଆସିଲା ସରକାରଙ୍କ ନୂଆ ମାର୍ଗଦର୍ଶିକା। ତୃତୀୟରୁ ଅଷ୍ଟମ ଶ୍ରେଣୀରେ ବାର୍ଷିକ 4ଟି ପରୀକ୍ଷା। ପ୍ରମୁଖ ନିର୍ଦ୍ଦେଶନାମା ଚଳିତ ଶିକ୍ଷାବର୍ଷରୁ ଲାଗୁ। ସରକାରୀ ଓ ଅନୁଦାନପ୍ରାପ୍ତ ବିଦ୍ୟାଳୟ ତୃତୀୟରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ବାର୍ଷିକ 4ଟି ମୂଲ୍ୟାୟନ ବାଧ୍ୟତାମୂଳକ। ପରୀକ୍ଷା ପଦ୍ଧତି ଓ ସମୟସୀମା ପ୍ରଥମ ଟର୍ମ ଏପ୍ରିଲରୁ ସେପ୍ଟେମ୍ବର 2ଟି ପରୀକ୍ଷା। ଦ୍ୱିତୀୟ ଟର୍ମ ଅକ୍ଟୋବରରୁ ମାର୍ଚ୍ଚ 2ଟି ପରୀକ୍ଷା। ଶିକ୍ଷାବର୍ଷ 2ଟି ଭାଗରେ ବିଭକ୍ତ। ମୂଲ୍ୟାୟନ ପଦ୍ଧତି ମାର୍କ ଫର୍ମେଟିଭ୍ 2ଟି 25 ମାର୍କ ପ୍ରତ୍ୟେକ, ସମେଟିଭ୍ 2ଟି 50 ମାର୍କ ପ୍ରତ୍ୟେକ, ଶିକ୍ଷକ ପର୍ଯ୍ୟବେକ୍ଷଣ 25 ମାର୍କ, ସମୁଦାୟ 100 ମାର୍କ ପ୍ରତି ବିଷୟ। ଶ୍ରେଣୀ ଅନୁଯାୟୀ ବିଶେଷ ନିୟମ। ଶିଶୁ ବାଟିକାରୁ ଦ୍ୱିତୀୟ ଶ୍ରେଣୀ କୌଣସି ଲିଖିତ ପରୀକ୍ଷା ହେବ ନାହିଁ। ଗୁଣାତ୍ମକ ମୂଲ୍ୟାୟନ ଲର୍ଣ୍ଣିଂ ଲାଡର ରେଜିଷ୍ଟର ବ୍ୟବହାର। ତୃତୀୟ ଶ୍ରେଣୀ ଲିଖିତ ପରୀକ୍ଷା ଗଣିତ ଓ ଭାଷା ବିଶେଷ ମୂଲ୍ୟାୟନ ପ୍ରତିକାରମୂଳକ ଶିକ୍ଷା। ଶିଶୁ ବାଟିକାରୁ ଦ୍ୱିତୀୟ ଯାଏଁ ଲିଖିତ ପରୀକ୍ଷା ହେବ ନାହିଁ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ ନିଶ୍ଚିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।